जय जगन्नाथ शुभ सकाल ଏବେ ଦେବଗଡ଼ ଟାଉନକୁ ମୁଁ ଯାଉଛି ଟାଉନ ଅଛି ନାହିଁ ସବୁ ଅଛି ଇଏ ହେଉଛି ଦେବଗଡ଼ ଜିଲ୍ଲାର ମେନ୍ ଟାଉନ ରୋଡ଼ ଏବେ ଆମେ ଯାଉଛନ୍ତି ଦେବଗଡ଼ ଜିଲ୍ଲା ଦେବଗଡ଼ ଟାଉନଟା କେମିତି କ'ଣ ଦେଖାଯାଉଛି ତାକୁ ବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ସେମିତି କିଛି ରହିଛି ଦେବଗଡ଼ ଟାଉନର ସୁବିଧା गणेश पार्क देवगढ़ जिला म्यूनिसिपालिटी तरफ पार्क बनाई छकटा को कहुए देवगढ़ जिलार ट्राफिक छक यहाँ ही मेन छक द्वारा ये डान पटे बस स्टाण्ड एमती किसी रही बस स्टाण्ड केते भीड़ होची बहुत भीड़ होची भाई बहुत लोक मैंने किसी भीड़ आई बस स्टाण्ड ये बस बहुत जिलार एमती किसी तार मार्केट कम्प्लेक्स रोचार मार्केट देखो सेठार मार्केट देखो बढ़िया भाई अजब जबरदस्त भाई छोट जगार जमी अधिक जिन रखिले सुंदर लगे एमती किसी रही मार्केट रखी आम ए मेन एनएच को बाहर मेन एनएच को बाहर पिलेगुड़ी ब्लॉक को जावा पिलेगुड़ी ब्लॉक को जितेटा भी गाँ अच्छी से गाँव में मुझे आपको किसी देखे बस स्टाण्ड आसे बस पेट्रोल पकेगा पेट्रोल पकई नहीं बाहर मेन एनएच को ଆମର ଭାଇ ଦେବଗଡ଼
ଆମେ ଚାଲିଲେ ଏଇଟା ଦେଖନ୍ତୁ ବହିରା ବନ୍ଧ 6 କିଲୋମିଟର ପଞ୍ଚର 11 କିଲୋମିଟର ବହିରା ଛକ 23 ଉପର ଭାଗ ରାସ୍ତା ଏପଟେ ଯିବା पानी एटारे खाଇବା ପିଇବା ସବୁ କିଛି ହଉଛି नेचुरल पानीटा हो ये जो पानी हम अब पानी पूरी पाइप है ये पानी फ्रीज पानी लागू एको माने सेम ठंडा रे रखिया पड़ुची ना माटी जगह रे ना सेमती रे आउ जदी माटी रे जदी माटी पात्र रखियो पाइना आउ ठंडाटा रहिथो मो आखि उठिया दिन मुझे देखी नी कि ये जिनसा मुझे देखीदे पाइली ए तुम गाँ नाटा कौन देवझरण ना एवं भाई जाऊँ आ गोटे गाँव को जोटा कि कालचुपड़ा गाँव ना
ଦେଖେଇବି ଏଠିକାର ଗାଁର ଦୃଶ୍ୟ କ'ଣ କେମିତି ହେଉଛି ନାହିଁ। ଏଠିକାର ଗାଁର କେମିତି କ'ଣ ବସବାସ କରୁଛନ୍ତି। ଏଇଟା ପୁରା ପାହାଡ଼ ଏରିଆଟା ଭାଇ, ପୁରା ପାହାଡ଼ ଭିତରେ ଗାଁଟା ଅଛି। ସେଇଥିପାଇଁ ଶୀତ ବି ଏଠି ପ୍ରବଳ ବେଶ ଲାଗୁଛି। ଦେଖନ୍ତୁ ଗାଁର ଚାଲିଛି ପଢ଼ା ଏଠି ଶୁଣିବାକୁ ପାଇଥିଲି କି ଏ ରୋଡ଼ ଗୁଡ଼ାକ ବି ନଥିଲା, ଏବେ ବି ବଢ଼ିଆ ହେଉଛି। ଏଠି କିଛିଟା ଘର ଅଛି, ଆଉ ବାକି ଆଗରେ ବି ତାଙ୍କ ଲାଗୁଛି ଘର ଥିବ କାହିଁକି ନା ଏତେ ବଡ଼ ଗାଁଟେ ଯେତେବେଳେ উপরে ঢুকলে ଏଇଠୁ 10 କିଲୋମିଟର ଆଉ ତାଠୁ ଆଉ ଗୋଟେ ବଜାରକୁ ଯିବାକୁ ହେଲେ ଏଇଠୁ ସେଇ ଏନ୍ଏଚ୍ ଠୁ 12 କିଲୋମିଟର ଏମିତି କିଛି ରହୁଛି। ସେଥିପାଇଁ ଭାବନ୍ତୁ ତାହେଲେ ଲୋକମାନେ କେତେ ମାନେ ଏଠି ଦୂର ମାନେ ଯିବା ଆସିବା ପାଇଁ ବହୁତ କଷ୍ଟକର, ଯିବା ଆସିବା ପାଇଁ ଏଠି ବହୁତ କଷ୍ଟକର। ତଥାପି ଏଠିକାର ଲୋକମାନେ ସାଇକେଲ ବି ଚାଲି ଚାଲିକି ବି ଲୋକ ଯାଉଛନ୍ତି ମାର୍କେଟିଂ ପାଇଁ, କାହିଁକିନା ଏଠି ଯାତାୟାତ ବହୁତ ଯିବା ଆସିବା କରିବା ବହୁତ ମୁସ୍କିଲ। କାହିଁକିନା ପୁରେଇ ବାହାର ଏ ଜାଗାର ନାଁ ହେଉଛି ପୁରେଇ ବାହାର। ଏଠିକାର ନାଁ ଦେଖ ଇଏ ହେଲା ଦେଶୀ ଗାଁର ଜୀବନ, ଦେଶୀ ଗାଁର ସାଇଟା। ଆପଣ ତ ଭାଇ ପକ୍କା ଘରେ ରହୁଥିବେ, ବୟସରେ ରହୁଥିବେ ଭାଇ, ବୟସ ଆରାମ କେତେ ମାର୍ବଲ ଘରେ ଭାଇ ଚକାଚକ ଘରେ ରହୁଥିବେ, କିନ୍ତୁ ଏମିତିକା ଘରେ ଥରୁଟିଏ ପରିବେଶରେ ଏମିତି ଥରେ ପରିବେଶରେ ଆସିକି ଟିକେ ଉପଭୋଗ କରନ୍ତୁ, ସେତିକି ଆପଣ ଜାଣିନେବେ ମଣିଷର ଜୀବନର ମୂଲ୍ୟ କ'ଣ ଆଉ ମଣିଷତ୍ୱ କାହାକୁ କୁହାଯାଏ। ଯେପରି ଲୋକମାନେ ବହୁତ ଭଲ, କିନ୍ତୁ ଏତିକି କ'ଣ ଓଡ଼ିଶା ସରକାର ମୋର ବହୁତ ଅନୁରୋଧ, କାହିଁକିନା ଏଠି ଟିକିଏ ତ ଭାଇ ଡେଭଲପ୍ ହେବା ଦରକାର ନିହାତି ଭାବେ, କାହିଁକିନା ଯାତାୟାତ ପାଇଁ ବହୁତ ଦୂର ଲୋକ ଆସୁଛନ୍ତି, ଗୋଟେ ମାର୍କେଟ ବି ନାହିଁ, ଯେଉଁଥିପାଇଁ କି ଦେବଗଡ଼ ନଗେଶରେ ବିଲେଇ ପୁଣି ଯିବାକୁ ପଡ଼ିବ, ଏଠିକାର ବ୍ଲକ୍କୁ ଯିବାକୁ ପଡ଼ିବ। ଆପଣ ତ ଦେଖୁଥିବେ କେତେ କେତେ ଦୂରରେ ବି ଗୋଟେ ଘର ଅଛି, ଗାଡ଼ି ତ ଅଛି ଦେଖିବା ବହୁତ ମୁସ୍କିଲ, କାହିଁକିନା ଯେତେବେଳେ ବହୁତ କାରଣ ଆପଣମାନେ ବି ଦେଖିପାରୁଥିବେ ଗୋଟେ ବି ଏପର୍ଯ୍ୟନ୍ତ ବସ୍ ଆପଣଙ୍କୁ ଦେଖିବାକୁ ପଡ଼ିବ, ବସ୍ ନେଟୱାର୍କର ସୁବିଧା ବି ବସ୍ ତ ଚାଲିବ, ନେଟୱାର୍କ ଇଣ୍ଟରନେଟ୍ର ବହୁତ କମି ଅଛି। ଯିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛି ସେମାନେ ବହୁତ କଷ୍ଟ ହେଉଛନ୍ତି, ଏଠିକାର ଇଣ୍ଟରନେଟ୍ ସୁବିଧା ବହୁତ କମ୍। ଏଇଠି ଦେଖ ଭାଇ, ଏଇ ଦେଖନ୍ତୁ ଏଇ ଘର ଗୋଟେ ଛୋଟ ଛୁଆଟା ଅଛି, କେତେ ଦୂରରୁ ଚାଲି ଚାଲିକି ଆସୁଥିବ କିମ୍ବା ତାଙ୍କ ଘର କେଉଁଠି ବା ଥିବ, ଛୋଟ ବୁଲି ଝିଅଟା ମାନେ କେତେ ଦୂରରୁ ବି ଯିବା ଆସିବା ଗମନାଗମନ ଏଠି ସହଜ ହେଉଛି। ଭାଇ ଗମନାଗମନ ପାଇଁ ବି କେତେ ଦୂର ବାଟେ ରାସ୍ତା ପଡ଼ୁଛି, କିନ୍ତୁ ଗୋଟେ ହେଲେ ବି ଭାଇ ଗାଡ଼ି ନାହିଁ, ଗୋଟେ ହେଲେ ବି ଭାଇ ଗାଡ଼ି ନାହିଁ। ଯାତାୟାତର ସୁବିଧା ଯଦି ନ ରହିବ ଲୋକମାନେ ଚଳିବେ କେମିତି? ଓଡ଼ିଶା ପରିବହନ ମନ୍ତ୍ରୀଙ୍କୁ ଏତିକି ଅନୁରୋଧ ଯେ ଯାହା ବି ନିଶ୍ଚିତ ଭାବେ ଏଇ ଜାଗାକୁ ଟିକେ ତ ଧ୍ୟାନ ଦେବେ, ଯେଉଁଥିପାଇଁ କି ଗମନାଗମନ ପାଇଁ ସୁବିଧା ରହିବା ଦରକାର ନିଶ୍ଚିତ ଭାବେ। ଇମର୍ଜେନ୍ସି କେସ୍ କଥା ଯଦି ଭାଇ ହସ୍ପିଟାଲ ଯିବା ତ ବହୁତ ଦୂର, ଭାଇ ହସ୍ପିଟାଲ ତ ଏଠି ଗୋଟେ ଦେଖିବାକୁ ବି ମିଳିବନି, 10-20 କିଲୋମିଟର ଦୂରରେ।
ହସ୍ପିଟାଲ ଗୋଟେ ଦେଖିବାକୁ ମିଳିବନି। ଆପଣମାନେ ଭାବନ୍ତୁ ତାହେଲେ ଆମେ ସିନା ବୟସରେ ରହୁଛୁ, ଆମ ଓଡ଼ିଶା ଭିତରେ ବି ଏମିତି କିଛି ଲୋକ ଅଛନ୍ତି ଯେଉଁଟାକି ଏମିତିରେ କହୁଛନ୍ତି ଏଇଭଳିଆ ଦୁଃଖ କଷ୍ଟ ଭାଇ ଦେଖନ୍ତୁ ଦୁଃଖ କଷ୍ଟଟା ମାନେ ଅନୁଭୂତି ଏଇଟା କରେ। ଆମେ ସିନା ବୟସରେ ରହିଯାଉଛୁ ପଇସା ଅଛି ତ ଭାଇ ସବୁ କିଛି ଅଛି, ଲୋକଙ୍କ ମହତଟାକୁ ସେଇଟା କିଏ ଦେଖ। ନା କୌଣସି ପାଣିର ସୁବିଧା, ନା କୌଣସି ଗମନାଗମନର ସୁବିଧା, ନା କୌଣସି ଡାକ୍ତରୀ ସୁବିଧା, କୌଣସିଥିରେ ବି ଶିକ୍ଷାର ବି ଭାଇ ସୁବିଧା ବି ମୋତେ କାହିଁ ଲାଗୁନି ଠିକ୍ ଭାବେ ଥିବ ବୋଲି। କାହିଁକିନା ଦୂର ଦୂର ଜାଗାରେ ବହୁତ ଗୋଟେ ଗୋଟେ ସ୍କୁଲ କାଁ ବା ଆଉ ଦେଖୁଥିବେ ତ ଗାଁ କେମିତି କ'ଣ ଗୋଟେ ଗାଁ ତ ଏମିତି ଅଛି ଯେ ବହୁତ ଦୂର ଦୂରରେ ଅଛି, ଯେଉଁଥିପାଇଁ କି 1 କିଲୋମିଟର 2 କିଲୋମିଟର ଦୂରରେ ବି ଏମିତି ଗାଁ ଗୋଟେ ଅଛି। ତ ଶିକ୍ଷାର ବହୁତ ବି ଅଭାବ ରହୁଛି। ଆଉ ଏଠି ମେନ୍ କଥା ହେଉଛି ଡେଭଲପମେଣ୍ଟ, ଉନ୍ନତିମୂଳକ କାର୍ଯ୍ୟ କୌଣସି ବି ଦେଖନ୍ତୁ ଏଠି କିଛି ଦୂର ଛାଡ଼ିକି ପୁଣି ଗୋଟେ ଗାଁ ଏଠିକାର ଏମିତି କିଛି ରହୁଛି। ମୁଁ ଏବେ ରୁମ୍ରେ ଆସି ପହଞ୍ଚିଯାଇଛି, ଯେଉଁଟାକି ଥିଲେ ତ କେମିତି କ'ଣ ଗାଁର ଦୃଶ୍ୟ ରହିଥିଲା। କିନ୍ତୁ ଭାଇ ଦେଖନ୍ତୁ କେତେ ଦୂର ଦୂର ଏରିଆରେ ଭାଇ ଲୋକମାନଙ୍କର ବସବାସ ଚଳାଚଳ ବହୁତ କମ୍ ଭାଇ। ଆଉ ଯିବା ଆସିବାର ବହୁତ ମୁସ୍କିଲ ହେଉଛି, କାହିଁକିନା ସେଠିକା ଆମ୍ବୁଲାନ୍ସ ନା ସୁବିଧା ଅଛି, ନା କୌଣସିଥିରେ ଯାନବାହନର ସୁବିଧା ଅଛି, ନା କୌଣସିଥିରେ ମାନେ କୌଣସି ରାସ୍ତାଘାଟର ବି ସେମିତି ସୁବିଧା ନାହିଁ, ଯେଉଁଥିପାଇଁ କି ଗୋଟେ ଆମ୍ବୁଲାନ୍ସ ଶୀଘ୍ର ଯାଇକି ପହଞ୍ଚି ପାରିଲା ଭଳି। ଦେଖନ୍ତୁ ଆମ ଓଡ଼ିଶାରେ ବି ଏତିକି ଟିକେ ତ ଡେଭଲପମେଣ୍ଟ ହେବା ଦରକାର ନା, ଯେଉଁଥିପାଇଁ କି ଲୋକମାନଙ୍କର ତ ସୁବିଧା ପାଇବା ଦରକାର ଯାହା ହେଲେ, ତ ସେତିକି ବି ନାହିଁ। ଆଉ ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ମୋର ସାରା ଓଡ଼ିଶା।